हाय गाइस, हाय सांग माने नाने माने भोणी माने आपन मन को चोर समस्त को नमस्कार। मैं बे रेडी हे से पार्क जिया पई आ से पार्क पहुंच साला पर मु आपन मन देखेबी जो बड़ा जगह होची जो बड़ा सीन होची मु समस्त को देखेबी आपन मन को चल मु वर्तमान बाहर छी देखाओ कबाट खोल के जीवा पड़िबो देखंतु मु वर्तमान बाहर छी आ से पार्क पहुंच साला पर मु आपन मन देखेबी जो अरे मु आया पहुंची छी बर्तमान पहुंचे एटा रायपंगा मंदिर आटा फुटबॉल ग्राउंड देख पार्थ ये अच्छी लेफ्ट साइड रे जीवा समय लेफ्ट साइड फुटबॉल ग्राउंड देखा जीवो बर्तमान पतालम पहुंच सारी देखो मु आपण देखे जो भाया रही पतालम जगह एटा पतालम बर्तमान पतालम पहुंच सारी पतालम पहुंच सारा सीधा सेपट जीवन बाट रही लेफ्ट साइड देखिए लेफ्ट साइड जी आउ लेफ्ट साइड भी गला भी भाया बस आसपटे जीवन सी पटे जीवन सीधा जीवन गोटे बेस्ट बैग लगा देखो बेस्ट बैग लगा बेस्ट बैग सीधा बाट रही देखो सांग मैंने जाऊँगी आठ गला भी टे पार्क देखा पार्क पहुंची मुझे देखेबी कौ भाया रोज पार्क मुझे देखेबी आटा मुसी मनकर मशाणी नांगू एगुड़ा रही एटा मुस्लिम मनकर जाऊँ पहुंची देखो ये रही बहुत सुंदर देखा देखो सांग मैंने दिखे दूसरी एटा भी मुस्लिम मनकर चर्च देखते यहाँ बहुत सुंदर देखा देखो सांग मैंने पहुँचली आउ टे पहुँची आ गए 2 मिनट पर पहुँची आपण मैंने जगह देखते आप जानी पारे आ टे पर पहुँची देखो देखो बहुत सुंदर देखा बर्तमान सकाल 7टा ये सुंदर रही भाई आ लोक मैंने दर्शन कर सुंदर रही आप देखे देखो सांग मैंने ये रही बहुत सीन अच्छे पार्क लोक मैंने भी योगासन कर देखो बहुत सुंदर जगह रही मुझे देखे दूसरी ये थोड़े निश्चय बुला आसतु बहुत मजा लगे देखो बहुत ये अच्छी आउ साइड सीन भी अच्छी बहुत पानी भी अच्छी समुद्र घाट के रही देखो आपण देखेदेवी आई सांग मैंने देखो मुझे जगह को पहुंच सारी लिखा देखो आपण मैंने देखी पारे ये लिखाई आई लव कोची मु बर्तमान ये जगह को पहुंच सारी देखो आउ साइड में बड़ा सीन बहुत सुंदर देखा आउ बड़ बड़ बिल्डिंग अच्छी देखो ये बिल्डिंग यहाँ बर्तमान कम भी चलती आठ जगार कम भी सरी जापटे गले बहुत सीन अच्छी देखे आपको देखो ये सीन रही आपटे भी समुद्र अच्छी बहुत पानी अच्छी देखो
ଆପଣ ମାନଙ୍କୁ ଆଗକୁ ଦେଖେଇ ଦେଖନ୍ତୁ ଆଉ କେବଳ ପାର୍କ ରହିଛି ଦେଖନ୍ତୁ ଦେଖିପାରୁଥିବେ ବହୁତ ମଜା ଲାଗିବ ପାର୍କ ଜାଗାରେ ବହୁତ ଭିଡ଼ ଲାଗିଛି ବହୁତ ସୁନ୍ଦର ରହିଛି ଭାଇ ଆସନ୍ତୁ କେବେ ବୁଲିବା ପାଇଁ ଥରେ ଟିକେ ବହୁତ ବଢ଼ିଆ ଲାଗିବ ଏଠି ସକାଳେ ଆସନ୍ତୁ ଦିନରେ ବି ଆସନ୍ତୁ ସନ୍ଧ୍ୟାରେ ବି ଆସନ୍ତୁ ବହୁତ ଭିଡ଼ ଲାଗିବ ଏଠି ବହୁତ ପାର୍କଟେ ରହିଛି ନିଶ୍ଚୟ ଥରେ ଯାହାକୁ ବୁଲିବାକୁ ଆସନ୍ତୁ ବହୁତ ମଜା ଲାଗିବ ଦେଖନ୍ତୁ एक्सरसाइज କରିବାକୁ ବହୁତ ସିନ୍ ଅଛି ଆଉ ବହୁତ ଜାଗା ବି ଅଛି ବହୁତ ସୁନ୍ଦର ଗଛ ଅଛି ବହୁତ ପାଣି ମିଶା ରହିଛି ଦେଖନ୍ତୁ ବର୍ତ୍ତମାନ ଏବେ ସକାଳ 7ଟା ହେଇଛି ମୁଁ ଏବେ ସକାଳ 7ଟାରେ ଏଇ ଜାଗା ପହଞ୍ଚାଇଛି ସାଙ୍ଗମାନେ ମୁଁ ଆପଣଙ୍କୁ ଦେଖାଉଛି ଲାଇଭ୍ ଆଉ ଏଇଟା ହେଲା ସୂର୍ଯ୍ୟ ବାହାରୁଛି ଦେଖନ୍ତୁ ଦେଖିପାରୁଥିବେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟାରେ ବହୁତ ସୁନ୍ଦର ଅଛି ଏଇ ଜାଗାକୁ ଆସନ୍ତୁ ଥରେ ନିଶ୍ଚୟ ବୁଲିବାକୁ ଆସନ୍ତୁ ଯେଉଁ ଭାଇମାନେ ସାଙ୍ଗମାନେ ଟେଲର ଅଛନ୍ତି ପଛାଳମ୍ ଦେଇକି ସିଧାରେ ଲେଫ୍ଟ ସାଇଡ୍ ଆସିଲେ ଏ ପାର୍କକୁ ଦେଖିବେ ଦେଖନ୍ତୁ ବହୁତ ମଜା ରହିଛି ଆଉ ଯୋଗାସନ କରିବା ପାଇଁ ବି ପାର୍କ ଅଛି ବହୁତ ମଜା ଲାଗେ ଆପଣଙ୍କୁ ଦେଖେଇଦେବି ଆଉ ଆଗକୁ ବି ଅଛି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆଉ ପାର୍କ ବି ଅଛି ଏଭଳିଆ ବସିବା ପାଇଁ ଦେଇଛନ୍ତି ଦେଖନ୍ତୁ ମାଉକୁ ବି ଯାଇକି ଦେଖେଇ ଆଗ ଏଭଳିଆ ବାଟ ରହିଛି ଟିକେ ସରିଯାଇଛି ଏଠି ଘର ପାଞ୍ଚ ତେଣୁକରି ଏଠି ଆଉ ବଗିଚା ବି ନାହିଁ କି ଗଛ ବି ନାହିଁ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ ବହୁତ ସିନ୍ ଦେଖାଯାଉଛି ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଦେଖନ୍ତୁ ଆଉ ସେଇଭଳିଆ ରହିଛି ବହୁତ ବଡ଼ ବଡ଼ ବିଲ୍ଡିଂ ଯାକ ବି ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଏଠି ବର୍ତ୍ତମାନ କାମ ଚାଲିଛି ଦେଖନ୍ତୁ ଏଇଠି କାମ ଚାଲିଛି ବର୍ତ୍ତମାନ ସରି ନାହିଁ ଆଉ ସେପଟେ ସରିଯାଇଛି ଟିକେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଗଛ ମିଶା ବହୁତ ଭଲ ଭଲ ଗଛ ଅଛନ୍ତି ଦେଖନ୍ତୁ ହଁ ଏଠି ଲୋକମାନେ ଚାଲିକି ଯାଉଛନ୍ତି ରନିଂ କରିବା ବହୁତ ମଜା ଲାଗିବ ଏଇଟା ସେଭଳିଆ ସ୍କିମ୍ ରହିଛି ମୁଁ ଆସିଲେ ଦେଖେଇବି ଆଉ ଟିକେ ପରେ ସରିଯିବନି ପାର୍କରେ ରହିଛି ସାଇଡରେ ବହୁତ ସୁନ୍ଦର ଦେଖାଯାଉଛି ଆଉ ସାଇଡରେ ବଡ଼ ବଡ଼ ବିଲ୍ଡିଂ ରହିଛି ଦେଖନ୍ତୁ ସେଭଳିଆ ବିଲ୍ଡିଂ ବହୁତ ସୁନ୍ଦର ଦେଖାଯାଉଛି ବିଲ୍ଡିଂ ଆଉ ସୂର୍ଯ୍ୟ ବି ବାହାରୁଛି ଏବେ ସକାଳ ଏବେ ହେଇଗଲାଣି 7ଟା ହେଇଗଲାଣି ଦେଖନ୍ତୁ ବହୁତ ମଜା ଲାଗେ ସାଇଡରେ ବହୁତ ରହିଛି ଦେଖନ୍ତୁ ବହୁତ ମଜା ଲାଗିବ ବହୁତ ସିନ୍ ଦେଖାଯାଉଛି ଦେଖନ୍ତୁ ଆପଣଙ୍କୁ ଦେଖେଇବି ଏଠି ତ ମଜା ଲାଗିବ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇବି ବହୁତ ମଜା ଲାଗିବ ଏଠି ଦେଖନ୍ତୁ ଗୋଟେ ଗୋଟେ ବହୁତ ଦେଖ ଏଇଭଳିଆ ସିନ୍ ରହିଛି ଦେଖନ୍ତୁ ଆପଣଙ୍କୁ ଦେଖେଇବି ଦେଖନ୍ତୁ ବହୁତ ସିନ୍ ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ ବିଲ୍ଡିଂ ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇବି ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଦେଖନ୍ତୁ ଆଉ ଏଇଠି ବହୁତ ସିନ୍ ଦେଖାଯାଉଛି ଦେଖନ୍ତୁ ବିଲ୍ଡିଂ ମୁଁ ଆପଣଙ୍କୁ ଦେଖେଇବି ବହୁତ ସୁନ୍ଦର ଦେଖାଯାଉଛି ବିଲ୍ଡିଂଟା ଆସନ୍ତୁ ଥରେ ନିଶ୍ଚୟ ମଜା ପାଆନ୍ତୁ ଏଇ ଜାଗାକୁ ଆସିକିନା ବହୁତ ସୁନ୍ଦର ଲାଗିବ ଏଇ ଜାଗାକୁ ଆସିଲେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା ବୋଟିଂ ରହିଛି ଦେଖନ୍ତୁ ସାଙ୍ଗମାନେ ଆଉ ଟିକେ ଗଲା ପରେ ସବୁ ସରିଯିବ ପାର୍କଟା ଦେଖନ୍ତୁ ଆଉ ଏ ଜାଗାକୁ ଆସିକି ଆଉ କେବେ ମୋ ଲାଇଫ୍ରେ ଆଉ ଏଠି ଆସିବା ପାଇଁ ସୁଯୋଗ ମିଳିବ କି ନାହିଁ ମୁଁ ଜାଣିପାରିନି ଆଉ
ମୁଁ ଆପଣଙ୍କୁ ଦେଖାଉଛି ଦେଖନ୍ତୁ। ଆପଣ ଥରେ ନିଶ୍ଚୟ ବୁଲିବାକୁ ଆସନ୍ତୁ, ବହୁତ ମଜା ଲାଗିବ। ଆଉ ଆପଣ ମଜା ନେଇ ପାରିବେ ଦେଖନ୍ତୁ। ଆଉ ସେପଟେ ତ ଯାଇ ହେବ ନାହିଁ ଦେଖନ୍ତୁ, ଲୋକମାନେ ଆସୁଛନ୍ତି ବୋଟିଂରେ ଦେଖନ୍ତୁ। ଏଇଭଳିଆ ଆପଣ ଜୁମ୍ କରି ଦେଖେଇବି, ସିନ୍ ଦେଖାଯାଉଛି ଦେଖିବ। ଆଉ ଟିକେ ଗଲା ପରେ ସରିଯିବ ପାର୍କଟା। ମୋ ଲାଇଫ୍ରେ ଏଠି ଆସିବା ପାଇଁ ସୁଯୋଗ ହେବ କି ନାହିଁ ମୁଁ ନିଶ୍ଚୟ ଜାଣିପାରୁନି। ଆଉ ଆସିଲେ ତ ମୋ ଭାଗ୍ୟରେ ଗଲେ, ଆଉ ଆସିଲେ ପୁଣି ଥରେ ଦେଖେଇବି। ଆପଣ ଏଠି ଆସିଲେ ଥରେ ନିଶ୍ଚୟ ଜାଣିବେ, ବହୁତ ମଜା ରହିଛି ପାର୍କରେ। ଆଉ ଦେଖନ୍ତୁ, ଆଉ ମୁଁ ସଦାଙ୍କ ସେପଟେ ଯିବା ପାଇଁ ଡଙ୍ଗାରେ ଲୋକମାନଙ୍କୁ ଯିବା ଆସିବା କରୁଛନ୍ତି। ଆଉ ଏପଟେ ଯାଇ ହେବ ନାହିଁ, କିନ୍ତୁ ରାସ୍ତା ନେଇକି ଡଙ୍ଗାରେ ଯାଇ ଆସି ହେବ। ଆଉ ଦେଖ ମ୍ୟାଡ଼ାମ୍ ଯୋଗାସନ କରୁଛନ୍ତି, ବହୁତ ମଜା ରହିଛି ଏଠୁ। ଆଉ ସେପଟେ ଯିବା ପାଇଁ ଜାଗା ନାହିଁ ଦେଖନ୍ତୁ, କହୁଥିଲି ଦେଖନ୍ତୁ ମଶା ଜଣ ଯାଉଛନ୍ତି। ଆଉ ସବୁ ଆଣିବା ପାଇଁ ଆପଣଙ୍କୁ ଜୁମ୍ କରି ଦେଖେଇବି ଦେଖନ୍ତୁ। ମୁଁ ଏଠି ପଞ୍ଚାୟତ ଏଠି ଆଉ ଜାଗା ନାହିଁ ସେପଟେ। ମୁଁ ଆପଣଙ୍କୁ ପଛ ସାଇଡ଼୍ ଦେଖେଇବି। ଆଉ ଏଠି ସବୁ ସରିଯାଇଛି। ସେମାନେ ବହୁତ ସିନ୍ ରହିଛି ଦେଖନ୍ତୁ। ଆଉ ମୁଁ ଏବେ ପଛକୁ ଫେରୁଛି। ଆଉ ପଛକୁ ଫେରିବା ସମୟରେ ଏଭଳିଆ ସିନ୍ ରହିଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏ ସାଇଡ଼୍ ସବୁ ବହୁତ ବିଲ୍ଡିଂ ରହିଛି, ବଡ଼ ବଡ଼ ବିଲ୍ଡିଂ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖାଉଛି ଆଉ ପଛକୁ ଫେରିବା ସମୟରେ ଆଉ ମୁଁ ଆପଣମାନଙ୍କୁ ପାର୍କ ଦେଖେଇଲି, ଯେଉଁଭଳିଆ ସିନ୍ ରହିଛି। ଆପଣ ଥରେ ବୁଲିବାକୁ ଆସନ୍ତୁ ଦେଖନ୍ତୁ, ଏଇ ଜାଗାକୁ ବହୁତ ମଜା ଲାଗିବ। ଆପଣ ସବୁ ଜାଗାକୁ ଦେଖିଥିବେ, ଆଉ ଏଇ ଜାଗାକୁ ଥରେ ନିଶ୍ଚୟ ବୁଲିବାକୁ ଆସନ୍ତୁ, ବହୁତ ମଜା ଲାଗିବ। ଆପଣଙ୍କୁ ସବୁ ଦେଖାଉଛି, ବହୁତ ମଜା ଲାଗିବ ଦେଖନ୍ତୁ। ଦେଖନ୍ତୁ ଏବେ ବର୍ତ୍ତମାନ ଆମେ ରହିବା ଜାଗାରେ ପହଞ୍ଚିଗଲୁ। ବର୍ତ୍ତମାନ ଆଉ 1 ଘଣ୍ଟା ବି ରୁମ୍ରେ ପହଞ୍ଚିଗଲେଣି। ସାଙ୍ଗମାନେ, ନାନୀ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସବୁ ଜାଗାକୁ ଦେଖେଇଲି, ଯେଉଁ ଭଳିଆ ପାର୍କରେ ଯେଉଁ ସିନ୍ ରହିଛି। ଆପଣ ନିଶ୍ଚୟ ଥରେ ଦେଖିକି ଆସନ୍ତୁ ବୁଲିବା ପାଇଁ, ବହୁତ ମଜା ଲାଗିବ। ଏବଂ ବର୍ତ୍ତମାନ ରୁମ୍ ପହଞ୍ଚିଗଲି। ଆଉ ନେକ୍ସଟ ଜାଗାକୁ ଆଉ ନୂଆ ନୂଆ ଲୋକେସନ୍କୁ ଯାଇକି ନୂଆ ନୂଆ ଭିଡ଼ିଓ ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ବର୍ତ୍ତମାନ ଏଇଟା ହେଲା ରୁମ୍ରେ ପହଞ୍ଚିଗଲେଣି ଦେଖନ୍ତୁ ସାଙ୍ଗମାନେ ମୁଁ ବର୍ତ୍ତମାନ ରୁମ୍ରେ ପହଞ୍ଚି ସାରିଛି। ଆଉ ନେକ୍ସଟ ଜାଗାକୁ ମୋ ଚ୍ୟାନେଲ୍ ତରଫରୁ ଆଉ ନୂଆ ନୂଆ ଜାଗା ଦେଖିପାରିବେ, ଏଇଭଳିଆ ସିନ୍ ଦେଖିପାରିବେ ମୋ ଚ୍ୟାନେଲ୍ ତରଫରୁ। ନମସ୍କାର, ମୁଁ ଏବେ ରହିଛି ବର୍ତ୍ତମାନ। ମୁଁ ଆଉ ନୂଆ ଜାଗାକୁ ଦେଖେଇବି।